ଭାବୁଛୁ ବସି ବସି ଆଇ ଭାବୁଛେ ବାବୁ ଶୋଇଗଲା ବାବୁ ଶୋଇଗଲା ଶୁଆଇ ଦେ ପାଡରେ ଶୁଆଇ ଦେବି ଶୁଆଇ ଦେ ମାମୁଁ ଖୋଜିବୁ ପରା ହଁ କେତେବେଳେ ଯିବୁ ଏବେ ଏବେ ଯିବୁ ଏବେ ଆଉ ଜଲ୍ଦି ଆସ ହଁ ତୁ ରହିଯାଉ ସେଠି ହଁ କିଏ ଆଣିବ ନାହିଁ ରାତି ମୁଁ ଆଣିବି ତୁଇ ଆସିବୁ ହଁ ହେଲା ହଁ ରାତି ହେଲେ ଏକଲା ଆସିପାରିବୁ ରାତି ପୁରା ଜଲ୍ଦି ଆସ ବାବୁ ଶୁଭଉଛ ଶୋଇବା ନାହିଁ ବାବୁ ଶୁ ଦେଖୁଛୁ ବାବୁ এই উঠ তুই ଯିବୁ ମାମୁଁ ଘର इसलिए जो उठी जाइछि ଦେଖୁଛି ଉଠିଗଲା ଶୋଇଥିଲା ନା हाँ ଟିକେ ବି ସାଉଣ୍ଡ ଆସେ ଉଠିଗଲା हाँ